ସୋମବାର ସକାଳ 9 ଘଣ୍ଟା ସମୟରେ ସଦର ବ୍ଲକ ତାଳସଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କନକପୁର ଗ୍ରାମ ରାସ୍ତାରେ କେନାଲ ପାଣି ପ୍ରବାହିତ ହେଉଥିବା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ଗାଁ ମୁଣ୍ଡରେ ଥିବା ଡ୍ରେନ୍ ପୋତି ହୋଇ ଯାଇଥିବା ଫଳରେ କେନାଲର ପାଣି ଧାନ ବିଲକୁ ଆସି ସେଠାରୁ ଗାଁ ଦାଣ୍ଡ ଦେଇ ନିଷ୍କାସନ ହେଉଛି ଓ ଗ୍ରାମ ରାସ୍ତାରୁ ଖାଲୁଆ ଥିବା ଘର ଭିତରକୁ ପାଣି ପଶିଥିବା ଅଭିଯୋଗ ହୋଇଛି। ଗ୍ରାମ ମଝିରେ ଜଳ ପ୍ରବାହିତ ଦ୍ୱାରା ଜନସାଧାରଣଙ୍କ ଯାତାୟାତରେ ସମସ୍ୟା ହେବା ସହ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଉଛି ଓ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣାର ଶିକାର ହେଉଛନ୍ତି। ତୁରନ୍ତ ଏଦିଗରେ ପ୍ରଶାସନ କିମ୍ବା ଗ୍ରାମ ପଞ୍ଚାୟତ ପକ୍ଷରୁ ଡ୍ରେନ୍ ପୁନରୁଦ୍ଧାର ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଡ୍ରେନ୍ ଚାପି ଦେଇଛନ୍, ବନ୍ଦ କରିଦେଇଛନ୍ ଯେ ହେଥିଲାଗି ଗାଁ ଭିତରେ ପାନି, ରାସ୍ତା ଉପରେ ପାନି ଅଛେ, ଆମର ଘର ଭିତରେ ପଶିକି ଯାଉଛେ, ଆମକୁ ଅସୁବିଧା ହଉଛେ। ରାତିରେ ସାପ କଣ୍ଟିଆ ପଶି ଯାଉଛନ୍ ଘରେ। ଆରୁ ଡ୍ରେନ୍ଟା ଓଡ଼େଇ ଦେଲେ ପାନି ଯାକ ପଲେଇ ଯିବା। ଭାଙ୍ଗି ଯିବାର ଉପରେ ଅଛେ। ଆର୍ କହିଲେ ନାଇଁ ଶୁଣବା। ଗାଁ ଲୋକକୁ କହିଲୁନ, ବେହେରା, ଗଡ଼ତିଆ ମେମ୍ବରକୁ ସବୁକୁ କହିଲୁନ, ହେଲେ ନାଇଁ ଶୁଣବା ଆର୍ ପାନି ନାଇଁ ଛାଡ଼ବା।